जय जगन्नाथ बंधुगण आज विशेष किसी कहबिनी प्रथम धन्यवाद देवी डॉक्टर प्रकाश महापात्र सार को जी कि आम बापू नना कहीं वीडियो शेष जाए देखले आप जानीपारे आज बहुत वर्ष आम घर भितर सबकि प्रस्तुत कलु टी साउंड प्रोब्लेम रोले भिडर पूरा मजा आपण मैंने पाइबे। आज प्रस्तुत होची ओडिशा फेमस झालमुढ़ी प्रस्तुति कम मजामस्ती आज टी अधिक रौसा मौसी मान तेणु आपण मान आशीर्वाद सहित चलतु कार्यक्रम आरंभ करें। दोनों तीन तक रहेंगी ना रहेंगी পরিষ্কার করো না আমি কিছু করছি না দেখো আমি কিছু করছি আমি তো কিছুই করি না আমি কোনদিন পড়া দুষ্ট না সে বাবা সামনে সুস্থ কথা বলে মিথ্যা দেখা না আমি করে করে আমার রাত থাকতে দিয়েছো বলে দিলাম কি নাই একটু বেশি ড্রাইভার স্যার গাড়ি বাহির দিয়ে একটু বুঝে না ভালো লাগে পড়ে সমাজ বড় কথা বল যাও তো বড় বড় এই ধর্ম সে সাহু সাহু এই ধর্ম কি এই বড় এইটা চলো কাট দিয়ে চলো মিশে মাঝে কাট দিয়ে যা যেটা নাচটা করছালো তো বলছানি ଆପଣ ଭଲ ପାଉନାହାନ୍ତି ତାକୁ ଗାଳି ଦଉଛନ୍ତି ବୋଧେ ସବୁ କିଛି ମିଠା ମିଠା ବାସ୍ନା ଆମ ପାଖରେ ବାସୁଛି। ଏଠି ଆମ ପାଖରେ ବିଭିନ୍ନ ରକମ ଆଇଟମ ସବୁ ଅଛି ଯୋଉଟା କି ଗାଁ ଭିତରେ ଖୋଜିଲେ ଆମେ ପାଇବା ସହରରେ ପାଇବାନି। ଏହା କହିଲେ ଅତ୍ୟୁକ୍ତି ହବ ସେ ଯେତେ ସମୟ ଦଉଛନ୍ତି ବୃଦ୍ଧାଶ୍ରମକୁ ମୁଁ ଦେଇପାରୁନି ମୁଁ ନିଜକୁ ଲଜ୍ଜିତ ମନେ କରୁଛି କାରଣ ମୁଁ ବହୁ ଅନୁଷ୍ଠାନ ସାହିତ୍ୟ ଅଛି ଓକିଲାତି ଜୀବନରେ ଫୁର୍ସତ ପାଉନି ମାନେ ଆଉ ସମୟ ବି ପାଉନି ଆସିବା ପାଇଁ କେତେବେଳେ ଆସୁଛି ଆପଣମାନଙ୍କ ସାଙ୍ଗରେ ମିଶୁଛି ଆଉ ମୋର ଗୋଟିଏ ଅନୁରୋଧ ମା ମାନଙ୍କୁ ଆପଣଙ୍କୁ ଭାଇମାନଙ୍କୁ ଯେ ଆପଣ କେବେ ଭାବିବେ ନାହିଁ ଯେ ମୁଁ ଏକୁଟିଆ ଏ ପରିବାର ହେଉଛି ଆପଣଙ୍କର ମାନେ ମରିବା ପର୍ଯ୍ୟନ୍ତ ଆପଣଙ୍କ ପାଖରେ ରହିବ ଏଇଟା ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି। तो ଆପଣଙ୍କର ଅତି ବର୍ଗୀୟ ମଣିଷ ସବୁଦିନ ଦେଖା ଆମେ ଟିକେ ସବୁଦିନ ଆସିପାରୁନ କିନ୍ତୁ ସେ ସବୁଦିନ ଆପଣଙ୍କ ସହିତ ଅଙ୍ଗାଙ୍ଗୀ ଧରି ଜଡ଼ିତ ଅଛନ୍ତି। ଆଜି ଆମର କାର୍ଯ୍ୟରେ ଛୁଆପତି ଅଛନ୍ତି ଜୀବନ କେମିତି ବଞ୍ଚିଛି ହାୟ ଜୀବନ କେମିତି ବଞ୍ଚିଛି ଏବେ ବବଲୁ ଆଉ ଆମର ତାଙ୍କର ଜୟ
ସେ ପ୍ରସ୍ତୁତ କରନ୍ତୁ ଆମ ଗାଁ ଖାଇବାରେ କ'ଣ କ'ଣ ସବୁ ଦେଖିବା ପାଇଁ ସେମାନେ କ'ଣ କ'ଣ ପ୍ରସ୍ତୁତ କରୁଛନ୍ତି ଏବଂ ତାହା କେତେ ଆମ ସ୍ୱାସ୍ଥ୍ୟ ପାଇଁ ହିତକର। ତେବେ ସେ ପୂର୍ବରୁ ମୁଁ ଆମ ଗାଁ ଖାଇବାକୁ ନେଇ ଗୋଟେ କବିତାଟିଏ କହୁଛି। ଆମ ଗାଁ ଖାଇବା ଅଟେ ଭାରି ସୁଆଦ ଭାରି, ସାରା ଜଗତରେ କିଛି ନାହିଁ ତା ପରି। ଆମ ଗାଁ ଖାଇବା ଅଟେ ସୁଆଦ ଭାରି, ସାରା ଜଗତରେ କେହି ନାହିଁ ତା ପରି। ଏବେ ବବୁଲୁ ମୁଢି ମତେ ପକେଇବେ ସେଠି, ତାହେଲେ ମୁଢି ପଡିଲା ବର୍ତ୍ତମାନ ଆମେ ଟିକେ ଜୋରଦାର କରତାଳି ଦେଇ ତାକୁ ଉତ୍ସାହିତ କରିବା। ମୁଢି ପଡିଲା ଏବେ ଶୁଣିଲେ ପୁଣି ରବିନା ଆମ ଗାଁ ଖାଇବାକୁ ଯାଇ ମୁଢି ସାଥେ ଚେନାଚୁର କଟା ପିଆଜ, ମୁଢି ସାଥେ ଚେନାଚୁର କଟା ପିଆଜ। ବବୁଲ ପକାଅ। ବର୍ତ୍ତମାନ ଚେନାଚୁର ପକାଉଛନ୍ତି ବବୁଲୁ। ମୁଢି ସହିତ ନିଶ୍ଚିତ ଭାବରେ ଚେନାଚୁର ଆଉ କଟା ପିଆଜ ପକେଇଲେ ବହୁତ ସୁନ୍ଦର ଲାଗେ। ତାପରେ ପକେଇବେ ପିଆଜ। ପିଆଜ ପଡିଲା, ମୁଢି ଚେନାଚୁର ପଡିଲା, ପିଆଜ ପଡିଲା। ଆহ କି ସୁନ୍ଦର ବାସ୍ନା। ଆପଣମାନଙ୍କ ପାଖକୁ ବାସ୍ନା ଯାଉଛି ତ? ଗାଁ ଖାଇବା ଦେଖନ୍ତୁ ନା, ମୁଢି ସହିତ ଆମର ଚେନାଚୁର ପଡିଲା, ପିଆଜ ପଡିଲା। ଏବେ ବବୁଲୁ ପକେଇବେ ଆଚାର ନଡ଼ିଆ, ଆହା ଭାରି ସୁଆଦ, ମୁଢି ସାଥେ ଚେନାଚୁର କଟା ପିଆଜ, ଆଚାର ନଡ଼ିଆ, ଆହା ଭାରି ସୁଆଦ। ଏବେ ନଡ଼ିଆ ପକାଉଛନ୍ତି ଆମର ପ୍ରକାଶ ମହାପାତ୍ର, ତା ସହିତ ଆଚାର ପଡିଲା। ବାସ୍ନା ଯାଉଛି ତ ଆପଣମାନଙ୍କ ପାଖକୁ? ଆପଣଙ୍କ ଗାଁ କଥା ମନେ ପଡୁଛି ତ? ଆମ ଗାଁ ଖାଇବା। ଆଚ୍ଛା, ତାପରେ କ'ଣ ପକେଇବା ଦେଖିବା? କ'ଣ ପକେଇବା ବବୁଲୁ? ତାପରେ ବୁଟ ଡାଲି, ଭଜା ବୁଟ ଡାଲି ପଡୁଛି, ବବୁଲୁ ପକଉଛନ୍ତି ସୁନ୍ଦର ଭାବରେ। ଭଜା ବୁଟ ଡାଲି ପାଇଁ ଆପଣମାନେ ଗୋଟେ ତାଳି ଦେଇଦିଅନ୍ତୁ। ଏବେ ଆମ ସାର୍ ହରେକୃଷ୍ଣ ସାର୍ ପୁରା ଆମ ମୁଢି ବାସ୍ନାରେ ପୁରା ବିଭୋର। ଆମେ ସାର୍ଙ୍କୁ ନିମନ୍ତ୍ରଣ କରିବା ଏଇଠି ତାଙ୍କ ସହିତ ସହଯୋଗ କରି ଏବେ ପକାଉଛନ୍ତି ଭଜା ବୁଟ ଏବଂ ବାଦାମ। ଏବେ ଆମେ ପୁଣି ଯିବା ବୁଟ ପାଖକୁ। ଗଜା ବୁଟ, କଞ୍ଚା ବୁଟ ପଡୁଛି ମୁଢି ସହିତ ସୁନ୍ଦର ଭାବରେ ପକାଉଛନ୍ତି ଆମ ସାର୍। କଞ୍ଚା ମୁଗ, ତା ସହିତ ଆମେ ଆମର ସମ୍ପାଦକ ୱାର୍କିଂ ପ୍ରେସିଡେଣ୍ଟ ଏବଂ ଆମର କ୍ୟାମେରା ଭାଇ କୁଞ୍ଜ ଭାଇକୁ ମୁଁ ଏଠି ଡାକୁଛି। ପକେଇବେ। ଏବେ ଆମର ଯୋଉ ରାମ ଶଙ୍କର ଶ୍ରଦ୍ଧେୟ ରାମ ଶଙ୍କର, ସିଏ ପକଉଛନ୍ତି ଏଠି ସିଧା ମଟର। ଦେଖନ୍ତୁ ନା, ପାଟିରୁ ମୋତେ ଲାଳ ଗଳି ପଡ଼ିଲାଣି। ଗାଁ ଖାଇବାକୁ ନେଇ ଏତେ ସୁନ୍ଦର ପ୍ରସ୍ତୁତ କରିଛନ୍ତି ବବୁଲୁ। ବବୁଲୁ ତୁମର ବହୁତ ଚିନ୍ତା ଆଉ ଚେତନାକୁ ଧନ୍ୟବାଦ। ଏବେ ଆମର ସମ୍ପାଦକ ମହୋଦୟ ଶ୍ରୀଯୁକ୍ତ ବିକନ୍ଦନ ସାର୍ ପକଉଛନ୍ତି କଟା ଗାଜର ମୁଢି ସାଙ୍ଗରେ। ଆଚ୍ଛା, ତାପରେ ଆମର କୁଞ୍ଜ ଭାଇ ପକେଇବେ। ଓହ କି ବାସ୍ନା, କି ସ୍ୱାଦିଆ ବାସ୍ନା। ମୋର ତ ପାଟିରୁ ଲାଳ ଗଳି ପଡ଼ିଲାଣି। ଆପଣଙ୍କ ଲାଳ ଗଳୁଛି ତ? ଏବେ ଆମ କୁଞ୍ଜ ଭାଇ ପକଉଛନ୍ତି ଭଜା ବାଦାମ। ବାଃ, ଏଇ ବର୍ଷା ପାଗରେ ମୁଢି ସାଙ୍ଗରେ ନଡ଼ିଆ ଖାଇବାକୁ ଲଗେ ଭାରି ବଢିଆ। ଦାନ୍ତ ନଥିଲେ ବି ଆପେ ଆପେ ଚୋବେଇ ହେଇଯିବ। ଏବେ ଆମର ଶ୍ରଦ୍ଧେୟା ପଙ୍କଜିନୀ ପକଉଛନ୍ତି ସିଝା ଆଳୁ। ବାଃ, ମୁଁ ତ ରହିପାରୁନି ଆଉ, ମୋ ପାଟିରୁ ପୁରା ଲାଳ ଗଳି ପଡ଼ିଲାଣି। ମତେ ସେଇ ଗାଁ ବାସ୍ନା ଆସୁଛି। ଏବେ ଆମର ଶ୍ରଦ୍ଧେୟ ଜ୍ୟୋତି ପକଉଛନ୍ତି କଟା ବିଲାତି। ମୁଢିର ଆହୁରି ତାର ମାତ୍ରାକୁ ବଢାଉଛି, ଦ୍ୱିଗୁଣିତ କରୁଛି। ଏବେ ଆମ୍ବଅଦା, ଆପଣମାନେ ସମସ୍ତେ ଜାଣିଛନ୍ତି ଆମ୍ବଅଦାର କି ସ୍ୱାଦ। ବା ବବୁଲୁ ପକଉଛନ୍ତି ସୁନ୍ଦର ଭାବରେ ଆମ୍ବଅଦା। ବାସ୍ନାର ମହକ ଆପଣମାନଙ୍କ ପାଖକୁ ଚାଲି ଯାଉଛି, ଆଉ ଆମେ ରହିପାରିବାନି। ଖୁବ୍ ଶୀଘ୍ର ବବୁଲୁ ପ୍ରସ୍ତୁତ କର। ଏବେ ଆମ ଝିଅ ପକଉଛନ୍ତି, ଝିଅ ନାଁଟା କ'ଣ କୁହ? ମୀରା ପକଉଛନ୍ତି ଜିରା ଗୁଣ୍ଡ। ମୀରା ପକଉଛନ୍ତି ଗୁଣ୍ଡ ଜିରା। ବାଃ ବାଃ, କି ସ୍ୱାଦିଆ ବାସ୍ନା। ଆଉ ତମ ବବୁଲୁ, ତମ ଚିନ୍ତାଧାରାକୁ ବହୁତ ବହୁତ ଧନ୍ୟବାଦ।
ଶ୍ରଦ୍ଧେୟ ଦେବବ୍ରତ ପକଉଛନ୍ତି ଲଙ୍କା ଗୁଣ୍ଡ ଅଳ୍ପ ପକେଇବ ନହେଲେ ଆମର ପାଟିରେ ରାଗ ଲାଗିବ ଅଳ୍ପ ପକେଇବ। ତାପରେ ପକେଇବା ଆମେ ଆମ ଭାଇ ଜ୍ଞାନ ଭାଇ ନା ଆମର ବାବୁଲା ଭାଇ ପକଉଛନ୍ତି ବିଟ୍ ଲୁଣ। ଏତେ ସୁନ୍ଦର ଟେଷ୍ଟି, ମୁଁ ତ ନ ଖାଇକି ମାନେ ନ ଖାଇବାରୁ ମୋ ପେଟ ଫୁଲିଗଲାଣି। ତାପରେ କଣ କରିବା, ବାହାରେ ବହୁତ ବର୍ଷା କିନ୍ତୁ ଭିତରେ ମୁଢିର ବାସ୍ନା ଆମକୁ ପୁରା ପାଗଳ କରିଦଉଛି। ଆଚ୍ଛା, ଏବେ ଆମେ ତେଲ ପକେଇଲେ ସେଇଥିରେ ଆମ ଛୁଆ କଟି ଛୁଆ ତମ ନାଁ କଣ? ମନ୍ଥନ ସାଇ ମହାପାତ୍ର। ସେ ପକଉଛନ୍ତି ଧନିଆ ପତ୍ର। ଧନିଆ ପତ୍ରର ବହୁତ ଉପକାରିତା, ତେଣୁ ଧନିଆ ପତ୍ର ମୁଢି ସାଙ୍ଗରେ ପଡ଼ିଲା ପରେ ତାର ଟେଷ୍ଟ ଆହୁରି ଦ୍ୱିଗୁଣିତ ହେଇଯିବ। ଧନିଆ ପତ୍ର ପକେଇଲେ ଆମର ମନ୍ଥନ। ଏହା କରିବାର ଆମର ଉଦ୍ଦେଶ୍ୟ ହଉଛି ଆମେ ସମସ୍ତେ ଏ ଯୋଉ ପିଜା ବର୍ଗର ଯୋଉ ଆଧୁନିକ ଖାନା ଚାଉମିନ ଏହାକୁ ଆମେ ପରିତ୍ୟାଗ କରିବା ଏବଂ ଆମ ଗାଁ ଖାଇବାକୁ ଆମେ ଆପଣେଇ ନେବା। ଏବେ ବବଲୁ, ପ୍ରକାଶ, ଶ୍ରଦ୍ଧେୟ ଜ୍ୟୋତି ଲେମ୍ବୁ ଚୁପୁଡ଼ିଲେ ତା ସାଙ୍ଗରେ। ଲେମ୍ବୁ ଏରେ ଭିଟାମିନ ସି ଭରପୁର ଅଛି। ଆମେ ଯଦି ପ୍ରତ୍ୟେକ ଦିନ ଲେମ୍ବୁ ଟିକେ ଟିକେ ଖାଇବା ନା ଆମ ଦେହରେ ଭିଟାମିନ ପୁରା ବୃଦ୍ଧି ପାଇବ। ତେବେ ଲେମ୍ବୁ ଚୁପୁଡୁଛନ୍ତି ସୁନ୍ଦର ଭାବରେ। ମୋ ପାଟିରୁ ଲାଳ ଗଡ଼ି ପଡ଼ିଲାଣି, ମୁଁ ଆଉ କଥା କହିପାରୁନି। ପିଲାମାନେ ତମେ କାହିଁ ଠିକ ବସିଛ, ତାଳି ମାର। ସ୍ୱାଦ ବଢ଼ିବା ପାଇଁ ଶେଷରେ ଆସିଗଲା ସ୍ୱାଦ ଅନୁସାରେ ଲୁଣ। ମୁଁ ପକେଇଲି ବବଲୁଙ୍କ ପାଖରୁ ନେଇକି। ବବଲୁକୁ ରହିଲା ରାଣ। ସବୁବେଳେ ଆସିବେ ଆମ ରମଣୀ ବୃଦ୍ଧାଶ୍ରମକୁ ଏବଂ ଖାଇବାକୁ ଦେବେ ଅନେକ ଅନେକ ଜିନିଷ। ଶ୍ରଦ୍ଧେୟ ପ୍ରକାଶ ଆଉ ବାବୁଲା, ବବଲୁ, ଜ୍ୟୋତି ଆମେ ସମସ୍ତେ ତାଙ୍କୁ ଟିକେ ଉତ୍ସାହିତ କରିବା ଆଉ ସେଇ ଖାଦ୍ୟକୁ ଆମେ ନିଶ୍ଚିତ ଭାବରେ ଆପଣେଇ ନେବା। ସତରେ ଗୋଟେ କଥା, ମା ମାନେ ମାଉସୀ ମାନେ ଆପଣମାନେ ଚିନ୍ତା କରନ୍ତୁ, ଯୋଉଠି ନାହିଁ ମୁଢି ସେଠି କିଛି ଆନନ୍ଦ ନଥାଏ। ଆମର ମୁଢି ଯିଏ ବାହାର କରିଛନ୍ତି ତାଙ୍କୁ ବି ଆମେ ମନେ ମନେ ଟିକେ ଧନ୍ୟବାଦ ଜଣେଇଦେବା। ମୁଢି ନଥିଲେ କିଛି ଭଲ ଲାଗେନି, ଯେତେ ଯାହା ଖାଇଲେ ବି। ସେ ପୁରା ଆମ ଗାଁ ଖାଦ୍ୟ, ଆମ ଗାଁ ଚଳଣି। ନହେଲେ କଣ ତା ପାଖକୁ ଫେରିଯିବୁ। ଧରନ୍ତୁ ଆପଣ ଗୋଟେ ଜିନିଷ ମତେ ଦାବି କଲେ, ଗୋଟେ ଧରନ୍ତୁ ଏଇ ମୁଢି ନେଲେ, ମୁଢି ମୁଁ ଖାଇଲି, ମୁଢିଟା କାହା ପାଖରେ ରହିଲା? ଯିଏ ଦଉଥିଲା ତା ପାଖରେ ରହିଲା। ତେଣୁ ଯିଏ ଗାଳି ଦଉଛି ଆପଣ ସବୁବେଳେ ଭାବିବେ କିଛି ଲୋକ ମତେ ଗାଳି ଦଉଛି, ମୋର ସଫଳତା କରୁଛି, ଏସବୁ କିଛି ଆପଣଙ୍କ ଦେହକୁ ରହିଲା। କାରଣ ଆପଣ ଜାଣିଛନ୍ତି ରାମଚନ୍ଦ୍ରଙ୍କୁ ମଧ୍ୟ ଲୋକ ଖରାପ ତାଙ୍କର ମଧ୍ୟ ସେ ମୃତ୍ୟୁକୁ ମଧ୍ୟ ଗାଳି ଦଉଥିଲେ, 100 ଗାଳି ଦେଲା ସେ ବିରୁଦ୍ଧରେ କହିବେ। ଆଉ ଯୋଉଠି ବିରୁଦ୍ଧ ନଥାଏ, ଯୋଉଠି ଅଫିସର ନଥାଏ, ସେଠି କିଛି କାମ ହୁଏ ନାହିଁ, ସେଟା ମନ କରି ହେଇଯାଏ। ତେଣୁ ଆମେ ସବୁବେଳେ ତାହେଲେ ଏଟା ଆମ ଗୋଚରକୁ ଆଣିଲେ ଆମେ ତାକୁ ସୁଧାରିବା। କାରଣ ମନୁଷ୍ୟ ମାତ୍ରେ ହିଁ ଭୁଲ। ଆମର ଯଦି କିଛି ଭୁଲ ଚୁକ୍ ଥାଏ ରହିବା ସ୍ୱାଭାବିକ। ଆମେ କହିପାରିବୁନି ଆମେ ନିର୍ଭୁଲ। ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ ଅର୍ପଣ କରାଯାଉଛି ଏବଂ ତାଙ୍କର ଏହି ମହାନ କାର୍ଯ୍ୟ ସାର୍ ଅଛନ୍ତି ଆଜିର ଆକର୍ଷଣ। ସେ ଜଣେ ଖାଲି ସେବକ ନୁହନ୍ତି, ଚିକିତ୍ସକ ନୁହନ୍ତି, ସେ ଜଣେ ପ୍ରକୃତରେ ଜଣେ ସରଳ ନିଷ୍ପାପ ହୃଦୟର ମଣିଷ। ଛାତ୍ର ଜୀବନରୁ ସେ ସେବା କରି ଆସିଛନ୍ତି, ଆଜି ନୁହେଁ। ତାଙ୍କର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ କାର୍ଯ୍ୟ କରିବା ବେଳେ ବିଭିନ୍ନ RSSରେ କାର୍ଯ୍ୟକ୍ରମରେ ଆଜି ମଧ୍ୟ ସେ ଅନୁଷ୍ଠାନ ଅନେକ କ୍ଷେତ୍ରରେ ପ୍ରତାପମାନଙ୍କ ସହିତ ତାଙ୍କର ମଧ୍ୟ ଯୁକ୍ତିତର୍କ ହୁଏ, କିନ୍ତୁ ସେ ଠିକ୍ ଠାକ୍ ହିଁ ସମର୍ଥନ କରନ୍ତି। ତାଙ୍କ ସହିତ ଜ୍ୟୋତି ସାର୍ ଅଛନ୍ତି, ଯିଏକି ଆମର ଆସି ବିକର୍ତ୍ତନ ସାର୍ ଯିଏକି ଆମର ସମ୍ପାଦକ ଅଛନ୍ତି, ମୁଖ୍ୟ ସମ୍ପାଦକ। ତାଙ୍କୁ ଆମେ ତାଙ୍କର ଗୀତ ହୃଦୟସ୍ପର୍ଶୀ ଗୀତ ମିଶେଇ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ବାପା ମାଆଙ୍କର ଯେଉଁ ନୂତନ ଅଛି ସାର୍ଥକ କରିବା ପାଇଁ ଲାଗି ପଡ଼ିଛନ୍ତି। ବିଶେଷ ଭାବରେ ଆମର ଯେଉଁ ଆଜିରେ ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି ତାହା ପାଇଁ ଏତେ କାର୍ଯ୍ୟକ୍ରମ, ଯେଉଁ ବାପା ମାଆ ଆମର ରହିଛନ୍ତି, ଯେଉଁମାନେ
ନିଷ୍ପେଷିତ ସମାଜରେ ଅବହେଳିତ ତାଙ୍କର ମିତ୍ର ଏଇ ଆମ ଗାଁ ଖାଇବା ସଂସ୍ଥା ଆସି ଆମମାନଙ୍କୁ ଖାଦ୍ୟ ଛାତ୍ରଛାତ୍ରୀମାନଙ୍କୁ ଆମେ ମଧ୍ୟ ଧନ୍ୟବାଦ ଅର୍ପଣ କରିବା। ଆଉ ବୁବୁଲୁ ବାବୁ ତାଙ୍କର ମାମୁଁ ତାଙ୍କ ଝିଅ ଆମ କ୍ୟାମେରା ଭାଇ ଏ ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ମାନେ ଅଶେଷ ଧନ୍ୟବାଦ। ଦେଶରେ ବିଶେଷ ଆକର୍ଷଣ କଳାବତୀ ମାଉସୀ ଆମର ହିନ୍ଦୀ ଗୀତରେ ଡ୍ୟାନ୍ସ କରିବେ। ଆପଣ କହିଲେ ତ ହେଲା ସାର୍ କହିଲେ ଖାଇବେ ଆଜ୍ଞା ବଢିଆ ସମସ୍ତେ ହାତ ଚାଟିକି ଖାଇବ କ୍ୟାମେରାମ୍ୟାନ୍ ଭାବୁନା ଆହୁରି ଅଛି ପଛରେ ଆସିକି ଦେଇଦେବେ ତାରି ଭୂମିକୁ ପଳେଇ ଆଇଲା ବଲ ବଢିଆ ଏ ଯୁଗଟା ବହୁତ ବଢିଆ ସେ ହଉଛୁ କଣ ତା ନା ପୁଙ୍ଗୁଲୁ ପୁଙ୍ଗୁଲୁ ମିଷ୍ଟର ପୁଙ୍ଗୁଲୁ ତା ଉଦ୍ଦେଶ୍ୟରେ ଗୋଟେ ଏକା ତାଳି ହେଇଯାଉ आशा करुछु भिडियो आपण मानकु बहुत भल लागितिबो आउ आमर एमिति छोट छोट प्रयास लोकंक मनरे एते हस फुटुछि याठू बड़ आशीर्वाद आम पई कोन हेतै पारे आउ एसब आज संभव हो पारछि केवल प्रकाश ननाक पई आम बापू ननाक पई मते फोन करिकि नना कहले कि अरे तू तम टीम को धरिकि आसे आम लायंस क्लब मित्रपुर सहित मिसी गोटे प्रोग्राम अरेंज करबा गोटे वृद्धाश्रम रे मु कहले हो ठीक अछि नना आउ आज तो ही प्रोग्राम सरिछि आपण मान तो वीडियो देखि सारलेनी तेणु बहुत बहुत हृदय धन्यवाद बापू नना सत्यभामा दीदी हरिकृष्ण सार विकर्तन सार रामकृष्ण सार ज्योति सार समस्त को आम गाँ खाଇବା परिवार तरफ हृदय धन्यवाद सार आपण पाखरे एमिति समय आम काटिलु आज केबे भी भूली पारिबु नाही बहुत बहुत धन्यवाद सार एवं शेष में एति कहबी आपण वीडियो रे जहाँ भी भूल त्रुटि देखिए आज तो मत लगुच वीडियो रे भूल अच्छी आपण कमेंट माध्यम जनइबे आ जहाँ भी आपको भल लगी कमेंट माध्यम जनइबे रहिलु जय जगन्नाथ।